जय जगन्नाथ। श्रोता बंधु समस्त सादर नमस्कार। आज आसतु एमती जन प्रतिभा को भेटा जिकि पश्चिम ओडार ख्यातनामा हीरोइन। खाली पश्चिम ओडार कहीं से सारा ओडार बेस परिचित आंतर्जात स्तर में बहु प्रतिष्ठा लाभ कर सब्यसाची महापात्र क्षुद्र चलचित्र आदिम विचार और सलाबुठे अभिनय दक्षता प्रतिपादित करी बेस सुनाम साउंटी थिबा सही अभिनेत्री आउ केही नहंती श्रीमती लोचनी बाग। आसंतु तांका सह वार्तालाप करिबा, तांकरी मुहर सुनिबा तांका कलाकार जीवनर जयजात्रा विषय रे। हेलो। हाँ हेलो मैडम, नमस्कार। जय जगन्नाथ। नमस्कार मैडम। जय जगन्नाथ। हाँ मु अंबिके सिंह कहूँ, जान पारे तो? हाँ हाँ मैडम जान ली। अच्छा आपण केमती अछंती? हाँ मैडम भल अछि। आपण केमती अछंती? मम्मी बढ़िया अछि। अच्छा आपण वर्तमान मत के समय दे परबे? हाँ देबी मैडम, निश्चय देबी। हाँ तेन मु आपण को हमर ज्ञान प्रकाश तरफ गोटे साक्षात्कार नबा पई चाहूची। अच्छा तेणु वर्तमान आम ज्ञान प्रकाश तरफ स्वतंत्र साक्षात्कार कार्यक्रम को आपण को स्वागत करुची एवं ढेर सारा अभिनंदन जनाउछि। तेबे वर्तमान आम प्रश्न उत्तर कार्यक्रम को जीवा। आम ओडिशार तथा पश्चिम ओडिशार ख्यातनामा हीरोइन लोचनी बाग एते बड़ परिचय रे आपण किपरि अनुभव करंती? परिचय पाई तो मु बहुत खुशी अनुभव करे कहीं ना मु किछिटा परिचय मो करी निजो परिचय किछिटा मु करी पारि छी बोली कि निजो को गर्व तो नो खुशी अनुभव करे कि पांच जन को भीतर किछि गुटे मोर परिचय रहिला मते समस्ते जानले लोचनी पाग बोली कि। आज्ञा आज्ञा। अच्छा तेनु आपण जतले रास्ता रे जाउथांती आपण को केहि केबे देखि कुहंती अरे हीरोइन लोचनी बाग जाउचंती, आपण सेतरे कोन अनुभव करंती? हम केबे सामना करछी? हां हेची हेची, माने मु माने कोठी गेस्ट हिसाब रे जाईथिबी, माने रास्ता कड रे भी मार्केटिंग जाउथिबी। अरे मैडम आ लोचनी बाग पोथे आपण जो आदिम पिक्चर सिनेमा करचंती? हां हां बहुत, त माने आपण को पिक्चर देखिलु आप बहुत बढ़िया लागिला, बहुत खुशी लागिला आप, त माने फोटो उठेबे माने तेणु मैडम आपण को ये पचारि आप कलाकार जीवन केवठू आरंभ होता एवं कहा द्वारा प्रेरणा पाई कलाकार लाइन को आसपा? अभी तो साधारण तो आम पश्चिम ओडिशा रे 12 मास 13 पर्व टाइप रोची मान प्रत्येक पर्व पर्वाणी नाच गीत था पश्चिम ओडिशा रे। तो आम जेमती बाहर मान हूँ आग से मान घर पर माँ बापा समस्त मिसिकी डांस करू नाच करू तो सही शिखी थी नाच कि पर्टिकुलर आर्ट लाइन को आसवा मान स्टेज परफॉर्मेंस करवा ये है मुझ जिते बड़े तृतीय क्लास पढ़ू थी से मान लीजर पीरियड गुडाक थाए ना मान खेल छुट्टी थी किए कहे किए नाची जाच कि किए गीत गाई जाच कि सर मान मैडम मैंने पचारे आम से नाचुल मो सांग जने थिले मोनालिसा पटनायक बोलिकी से मत देखिले बहुत बढ़िया नाचुची आउ तू नाच शिखबू कि हाँ शिखिलु हाँ शिखी हाँ बोली कहला रु सी आम जन सार अच्छा भीमसेन सार भीमसेन गुरु तृतीय क्लास पढ़ी से मोर कलाकार लाइफ टा आरंभ हो। अच्छा अच्छा ता मैंने आपणकर गोटे सांग कौन मोनालिसा? मोनालिसा। अच्छा तांको तो सब क्रेडिट दिया जीव जेहेतु से आपण को ए लाइन के आहुरी आग्रह प्रकाश करिसेंती आपण को आने आ पई ने। आज्ञा आज्ञा आज्ञा। बहुत बहुत धन्यवाद आपण को सी भी जदि आपणकर साक्षात्कार शुणी निश्चित भाव खुशी हे। हाँ आपण जिते कलाकार लाइन को आसिले प्रथम आपण सेतेबे तो अनमेड थिले झियो थिले जिते पदा को आसिले गोड़ काढ़िले सफलतार सह आग को अग्रसर हेउथिले स्वाद चाखुथिले केमती माने आपण को जो अनुभव हेउथिला सेतेबे हां सेतेबे आपण को किछि प्रतिबंधकर सामना करिवा को पड़ीथिला कि नै?
ହଁ ହଁ ମ୍ୟାଡ଼ାମ, ମାନେ ଆମର ସାଧାରଣତଃ ପଶ୍ଚିମ ଓଡ଼ିଶା କହିଲେ କଳାହାଣ୍ଡି ଡିଷ୍ଟ୍ରିକ୍ଟ ବହୁତ ବ୍ୟାକୱାର୍ଡ, ମାନେ ଆପଣ ଜାଣିଛନ୍ତି ସେ ବିଷୟରେ, ଆଜ୍ଞା ଆଉ ମୁଁ ସେଇଟା ଅଧିକା କିଛି କହିବିନି କାହିଁକି ନା ଆଜ୍ଞା କଳାହାଣ୍ଡିର ନାଁ ଏତେ ନଥିଲା, ଆଉ ଝିଅମାନେ ସାଧାରଣତଃ ଘରୁ ବାହାରକୁ ଗୋଡ଼ କାଢ଼ିବାଟା ବି କଷ୍ଟକର, କାହିଁକି ନା ଏତେ ଡେଭଲପମେଣ୍ଟ ସେତେବେଳକୁ ନଥିଲା। ଯେତେବେଳେ ମୁଁ ନୂଆଗିରି ଆର୍ଟିଷ୍ଟ ହିସାବରେ ମାନେ ବାହାରିଲି, ନାଚ କରିବା ପାଇଁ ଯାଉଁ ହଉ କିମ୍ବା ଅଭିନୟ କରିବା ପାଇଁ ଯାଉଁ, ମୁଁ ସମସ୍ତଙ୍କର ବହୁତ କଥା ଶୁଣିଛି, ବହୁତ କଟକଣା ଭିତରେ ହିଁ ମୁଁ ଆର୍ଟ ଲାଇନଟାକୁ ମୁଁ ଆଗକୁ ବଢେଇ ନେଇଛି। କାରଣ ମାନେ ପଡ଼ା ସାହିରେ ବି ସମସ୍ତେ କହିଦେବେ, କହିବେ ଝିଅ ଗୋଟେ ହେଇକି କେମିତି ସେ ବାହାରକୁ ନାଚିବା ପାଇଁ ଯାଉଛି, ଏଇଟା ଭଲ କଥା ନୁହଁ, ମାନେ ମାନ ସମ୍ମାନ ଇଜ୍ଜତ ଅଛି। ତାପରେ ଗୋଟେ ଦିନ ଏମିତି ବି ହେଇଛି, ମତେ ଗୋଟେ ଦିନ ବାପା କହିଲେ କି ଆଉ ଝିଅମାନେ ବାହାରକୁ ଯାଆନ୍ତିନି ଆଉ ଏମିତି ଏମିତି, ମତେ ସାରି ମାନେ ମାନେ ଆପଣ ଭାବି ପାରିବେନି, ମାନେ 5-6 ଜଣ ଯେମିତି ବସିକି ନିଏ ପଞ୍ଚ ବୋଲିକିରି ଆମର ଏ ସାଇଡରେ କହନ୍ତି, ସେମିତି ଟାଇପର ବି କରାହେଇଛି। ମାନେ ଗୋଟେ ଦିନ ତାପରେ ବାପା ମତେ କବାଟ ଦେଇଦେଲେ, ମୋ ରୁମ୍ରେ ବନ୍ଦ କରିଦେଲେ, ତାପରେ ମୁଁ ଝରକା ସାଇଡ ଡେଇଁକି ପଳେଇକି ମୁଁ ପ୍ରୋଗ୍ରାମ ଯାଇଥିଲି ସେଇଟା। ତାପରେ ସେଠୁ ଆସିଲା ପରେ ମତେ ବାପା ପାଖରେ ବସିଲେ କହିଲେ, ଆଉ ତୁ ଯଦି ନାଚୁଛୁ କିଛି କଥା ନାହିଁ, କିନ୍ତୁ ଗୋଟେ ମାନ ସମ୍ମାନ ଇଜ୍ଜତଟା ଧରିକି ଯିବୁ, ଧରିକି ଆସିବୁ। କାରଣ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ ଝିଅମାନେ ବାହାରକୁ ବାହାରିବା ମାନେ କେତେ କଷ୍ଟକର, ମୁଁ ବହୁତ ଲୋକର ଟାହି ଟାପରା ଶୁଣିଛି, କଥା ଶୁଣିଛି, କିନ୍ତୁ ମୁଁ କର୍ମକ୍ଷେତ୍ର ମୁଁ କର୍ମ ହିଁ କରିଚାଲିଛି, ମୁଁ କେତେବେଳେ ପଛକୁ ଚାହିଁନି କି ମତେ କିଏ କଣ କହୁଛି, ମୁଁ ଏ କାନରେ ଶୁଣିକି ସେ କାନରେ ଛାଡ଼ିବି। ମତେ ମୋର ଲକ୍ଷ୍ୟ ଗୋଟେ ଥିଲା ଯେ ମୁଁ କେମିତି ଆର୍ଟ ଲାଇନରେ ମୁଁ ନାଁ କରିବି, ମତେ ସମସ୍ତେ ପ୍ରଶଂସା କରିବେ, ମୁଁ ଆୱାର୍ଡ ପାଇବି, ଆଉ ମତେ କେମିତି ଯେମିତିକି ସମସ୍ତେ ଭଲ ବୋଲି କହିବେ, ମାନେ ଭଲ ଅଭିନେତ୍ରୀ ଗୋଟେ। ବାଃ, ବହୁତ ବଢିଆ କଥା। ତେଣୁ ଆପଣ ଏତେ ତାହିଟା ପରା ଏତେ କଥା ଶୁଣିଲା ପରେ ମଧ୍ୟ ଆପଣ ନିଜର କର୍ମକ୍ଷେତ୍ରକୁ, ଆପଣ ଲକ୍ଷ୍ୟପଥକୁ କେବେ ହାରି ଯାଇନାହାନ୍ତି, ଆପଣ ଲକ୍ଷ୍ୟପଥରେ ଆଗେଇ ଯାଇଛନ୍ତି। ତେଣୁ ଆଜି ଲୋଚନୀ ବାଘ ସମସ୍ତଙ୍କ ହୃଦୟର ସ୍ପନ୍ଦନ ହୋଇଛି। ସେଠୁ ଗୋଟେ କଥା ମୁଁ ବାପାଙ୍କୁ କହିଥିଲି, ବାପା ମତେ ପରମିସନ ଦରକାର, ମାନ ସମ୍ମାନ ନିଜଟା ମୋ ହାତରେ ଅଛି। ଆଜ୍ଞା ଆଜ୍ଞା, ବହୁତ ମୁଁ ସେଇଟା। ତାପରେ ସେଦିନଠୁ ବାପା ଯେତେବେଳେ ଆମ ଘର ମାନଙ୍କୁ ବଡ ଲୋକମାନେ ଆସନ୍ତି, ମାନେ ବଡ ବଡ ଲୋକ, ବାପା ସେଦିନଠୁ ତାପରେ ପ୍ରାଇଜ ଆୱାର୍ଡ ଗୁଡାକ ପାଇକି ବାପା ତାପରେ ବହୁତ ଖୁସି କି ମୁଁ ଯାଉ ଏମିତି ଝିଅ ଗୋଟେ ଜନ୍ମ କରିଥିଲି ଯିଏକି ମତେ ମାନେ ସମ୍ମାନ ଦଉଛି। ତ ଭାବରେ ବାପା ମା ଏଥିରେ ଗର୍ବ ଅନୁଭବ କରିବେ, ଯେ ପିଲାର କୃତିତ୍ୱରେ ବାପା ମା ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବା କଥା। ଆଉ ଆପଣଙ୍କ ବାପା ମା ନିଶ୍ଚିତ ଭାବେ କରୁଥିବେ, ଏବେ ବି କରୁଥିବେ, ଆଗରୁ ବି କରିଛନ୍ତି। ତେଣୁ ବାପା ମାଙ୍କର ଆଶୀର୍ବାଦ ରହିଲେ ତ ଜଣେ ପିଲାମାନେ ସଫଳତା ସିଡିର ପାହାଚ ଚଢନ୍ତି। ବାପା ଆଉ ଗୋଟେ କଥା ଥିଲା ମ୍ୟାଡମ, ବାପା ମତେ ସବୁବେଳେ ଟିଭିରେ ଦେଖିବା ପାଇଁ ବେଶୀ ଇଚ୍ଛା ଥିଲା ତାଙ୍କର। ଆଚ୍ଛା ଆଚ୍ଛା, ବହୁତ ଆଚ୍ଛା। ତ ଯେତେବେଳେ ଆମେ ଦୂରଦର୍ଶନ ଦିଲ୍ଲୀ ଦୂରଦର୍ଶନରୁ ଆମ ପ୍ରୋଗ୍ରାମଟା ରିଲେ ହେଲା, ସେଦିନ ମାନେ ବାପା ମରିକି 3 ଦିନ ହେଇଥିଲା, ଆଉ ସେ ପ୍ରୋଗ୍ରାମଟା ଟେଲିକାଷ୍ଟ ହେଲା, ମତେ ସେଟା ବହୁତ କଷ୍ଟ ଲାଗିଥିଲା। କିନ୍ତୁ ବାପା ଆପଣଙ୍କୁ ଟିଭିରେ ଦେଖିନାହାନ୍ତି? ଟିଭିରେ ଦେଖିନାହାନ୍ତି, ତାଙ୍କେ ଏକ୍ସପାୟାର୍ଡ କରିକି 3 ଦିନ ହେଲା ପରେ ହିଁ ଡାଇରେକ୍ଟ ଦିଲ୍ଲୀ ଦୂରଦର୍ଶନରୁ ପ୍ରୋଗ୍ରାମଟା ଟେଲିକାଷ୍ଟ ହେଇଥିଲା। ମାନେ ବାପାଙ୍କର ଏଇଟା ଅଧୁରା ସ୍ୱପ୍ନ ରହିଗଲା। ସ୍ୱପ୍ନ ରହିଗଲା। ଆଚ୍ଛା ଆଚ୍ଛା, ଯାହା ବି ହଉ, ଯୋଉଠି ବାପା ବି ଏବେ ଯୋଉଠି ବି ଥାନ୍ତୁ ଅଛନ୍ତି, ନିଶ୍ଚିତ ଆପଣଙ୍କର ନାଇଁ ଆଶୀର୍ବାଦ ତ ରହିଛି, ସେ ନିଶ୍ଚିତ ଆପଣଙ୍କର ଏଇ କୃତିତ୍ୱକୁ ଦେଖିପାରୁଥିବେ, ସଫଳତାର ଯୋଉ ଆପଣ ପାଇଛନ୍ତି ନିଶ୍ଚିତ ଅନୁଭବ ସେ କରୁଥିବେ, ଯୋଉଠି ବି ଅଛନ୍ତି ରହସ୍ୟ ଉପରେ ଥାଇ ମଧ୍ୟ ଆପଣଙ୍କୁ ଆଶୀର୍ବାଦ କରୁଥିବେ ନିଶ୍ଚିତ ଭାବରେ। ତେଣୁ ଆପଣଙ୍କୁ ଏଇଠି ପଚାରିବି, ଆପଣ ଯେତେବେଳେ ଆସିଲେ ମାନେ ଫିଲ୍ମ ଜଗତକୁ, ମାନେ ଚଳଚ୍ଚିତ୍ର ଲାଇନକୁ ଆସିଲେ, ସେତେବେଳେ ପ୍ରଥମ ଚଳଚ୍ଚିତ୍ର ଆପଣଙ୍କର ଥିଲା ଆଦିମ ବିଚାର। ଆଦିମ ବିଚାର, ହଁ, ଆଦିମ ବିଚାର ଆପଣ କରିଥିଲେ, ମାନେ ପାର୍ଶ୍ୱ ଅଭିନେତ୍ରୀ ଭାବରେ ଅଭିନୟ କରିଥିଲେ। ତାପରେ ଆପଣ ଆସିଥିଲେ କ୍ଷୁଦ୍ର ଚଳଚ୍ଚିତ୍ର ଆମର ସଲାବୁଢ଼ାକୁ। ହଁ, ଆଚ୍ଛା, ସେଥିରେ ଯୋଉ ଯେତେବେଳେ ଅଭିନୟ କରିବା ପାଇଁ ଆପଣଙ୍କୁ ମାନେ କଣ ପୁରା ମେନ୍ ହିରୋଇନରେ ବାଛିଲେ, ସେମାନେ ଆପଣଙ୍କୁ ଅଫର୍ ଦେଲେ, ଆପଣ ସେତେବେଳେ କେମିତି ଅନୁଭବ କରିଥିଲେ? ନା, ମୁଁ ଦେଖନ୍ତୁ, ଗୋଟେ କଳାକାର ସବୁବେଳେ ଚାହେଁ ମ୍ୟାଡମ କି ମୁଁ ସିନେମା ଗୋଟେ କରିବି, ସେଇଟା ସବୁଦିନ ପାଇଁ ରହିଯିବ, ଜୀବନ୍ତ ହିଁ ରହିବ ସେଇଟା, ସେଇଟା ପ୍ରତ୍ୟେକ କଳାକାର ସେଇଟା ସ୍ୱପ୍ନ। ମୋର ବି ଇଚ୍ଛା ଥିଲା ମୁଁ ହିରୋଇନ ହେବି, ମତେ ଆୱାର୍ଡ ମିଳିବ, ମତେ ମାନ ସମ୍ମାନ କରିବେ, ସମସ୍ତେ ମତେ ଟିଭିରେ ଦେଖିବେ, ଫିଲ୍ମ ମାନେ ସିନେମା ହଲ୍ରେ ମୋ ସିନେମା ଲାଗିବ, ଏଇ ସ୍ୱପ୍ନଟା ମୋ ଥିଲା। କିନ୍ତୁ ବାହାଘର ମୋର ବାହା ଆମର ତ ଦି ଭଉଣୀ ଭାଇ ନଥିଲେ, ବାପା ଏକ୍ସପାୟାର୍ଡ କରିଗଲା ପରେ ଆମେ 3 ଜଣ ଏକା ଥିଲୁ, ତ
ଯେତେବେଳେ ନେଇକି ମୋର ଏଇ ଆର୍ଟ ଲାଇନକୁ ଆସିଲା ପରେ ମୋର ଗୋଟେ ସେ ଇଚ୍ଛାଟା ଥିଲା, କିନ୍ତୁ ମ୍ୟାରେଜ କଲା ପରେ ମୁଁ ସେଇଟା ବନ୍ଦ କରିଦେଇଥିଲି। କିନ୍ତୁ ମ୍ୟାରେଜ ପରେ ହିଁ ମୋତେ ଏଇ ସିନେମାର ଅଫରଟା ଆସିଲା। ମୋ ହଜବେଣ୍ଡ ବି ମୋତେ ଆଜ୍ଞା ବହୁତ ସପୋର୍ଟ କଲେ ସିଏ, ଆଉ ମୋତେ ଖୁସି ଲାଗିଲା କି ମୁଁ ଯେତେ ପରିଶ୍ରମ କରିଥିଲି ଜୀବନରେ ତାର ଫଳ ସ୍ୱରୂପ ମୋତେ ଏଇ ସିନେମାଟା ମିଳୁଛି। ଆଉ ମୋ ଫାର୍ଷ୍ଟ ପିକ୍ଚର ହିଁ ମୋ ଷ୍ଟେଟ ଆୱାର୍ଡ ମିଳିଥିଲା ମୋତେ, ବେଷ୍ଟ ସପୋର୍ଟିଂ ଆକ୍ଟ୍ରେସ ସେଇଟା ଷ୍ଟେଟ ଆୱାର୍ଡ ପାଇଥିଲି। ମୁଁ ଏତେ ଖୁସି କି ଯାହା ହଉ ମୋ ପରିଶ୍ରମର ମୂଲ୍ୟ ମୋତେ ମିଳିଗଲା ବୋଲିକିରି। ନିଶ୍ଚିତ ଭାବରେ ସେ ଚଳଚ୍ଚିତ୍ର ବି ବହୁତ ନାଁ ବି କରିଥିଲା, ଆନ୍ତର୍ଜାତୀୟ ପୁରସ୍କୃତ ବି ହୋଇଥିଲା, ତେଣୁ ଆପଣ ତା ଦେହରେ ଅଭିନୟ କରି ବହୁତ ନିଶ୍ଚିତ ଭାବରେ ଖୁସି ହବା ତ ଏଇଟା ସ୍ୱାଭାବିକ କଥା। କିନ୍ତୁ ଏଇଠି ଆପଣଙ୍କୁ ପଚାରିବି, କଥାରେ ଆମର କହନ୍ତି ସମସ୍ତେ, ଆପଣ ବି ଜାଣିଥିବେ, ଜଣେ ସଫଳ ବ୍ୟକ୍ତିତ୍ୱ ଅର୍ଥାତ୍ ଜଣେ ନାରୀ ହେଉ ବା ପୁରୁଷ, ତାଙ୍କର ସଫଳତାରେ ନିଶ୍ଚିତ ଭାବରେ କାହାର ଜଣଙ୍କର ହାତ ଥାଏ। ତେଣୁ ନାରୀ ଯଦି ଗୋଟେ ନାରୀ ଆଗକୁ ଯାଉଛି ତାର ଜଣେ ସଫଳତା ମାନେ ତା ପଛରେ ଗୋଟେ ପୁରୁଷର ହାତ ଥାଏ, ନହେଲେ ଗୋଟେ ଯଦି ପୁରୁଷ ଆଗକୁ ଯାଉଛି ତା ସଫଳତା ପଛରେ ଜଣେ ନାରୀର ହାତ ଥାଏ। ଆମେ କେବଳ ଏଠି କହିପାରିବାନି ଜଣେ ଖାଲି ସ୍ୱାମୀ ସ୍ତ୍ରୀ ବୋଲି, ସଫଳତା ପଛରେ ନାରୀ ପୁରୁଷ କହିଲେ ଯିଏ ବି ବାପା ମା ବାପା ବି ହେଇପାରନ୍ତି, ଭାଇ ବି ହେଇପାରନ୍ତି, ବନ୍ଧୁ ବି ହେଇପାରନ୍ତି, କିଏ ବି ତୁମର ଗୋଟେ ଶୁଭ ଚିନ୍ତକ ତୁମକୁ ଆଗକୁ ନେଇପାରେ। ଆପଣଙ୍କ କ୍ଷେତ୍ରରେ କିଏ ଆପଣଙ୍କର ଏଇ ସଫଳତାର ପାହାଚରେ କାହାଙ୍କର ବେଶୀ ହାତ ଅଛି? ଆଉ ମୋତେ ଦେଖନ୍ତୁ ମ୍ୟାଡମ, ଗୋଟେ କଥା ମୁଁ ସବୁବେଳେ ଚିନ୍ତା କରେ, ମୋତେ ଯିଏ ବି ଗୋଟେ ଦିନ ପାଇଁ ବି ଯଦି ଶିକ୍ଷାଦାନ କରିଛି ବା କିଛି ଜିନିଷ ବି ଶିଖେଇଛି ସେ ହେଲା ମୋର ଗୁରୁ। ତ ଯୋଉମାନେ ବି ମୋତେ ଶିଖେଇଛନ୍ତି ଆର୍ଟ ଲାଇନରେ, ସେମାନେ ସବୁବେଳେ ଚାହୁଁଥିଲେ କେମିତି ମୁଁ ସିନେମା ଲାଇନରେ ଯିବି, ଓଡିଆ ନହେଲେ ବି ହିନ୍ଦୀ ଇଣ୍ଡଷ୍ଟ୍ରିରେ ବି ଯିବି। ଆମର ସାର୍ ଥିଲେ ରବି ରଞ୍ଜନ ପ୍ରଧାନ ଆମ ଡାଇରେକ୍ଟର, ତାପରେ ଦୀପ ବି ମାଝି, ତାପରେ ଆମର ଜିତେନ୍ଦ୍ର ସାର୍, ତ ଏମାନେ ଥିଲେ ଡ୍ରାମା ଲାଇନରେ। କିନ୍ତୁ ମୋ ମ୍ୟାରେଜ ଲାଇଫ ପରେ ମୋ ସ୍ୱାମୀର ହାତଟା ମୋ ଉପରେ ମୋ ପଛରେ ବହୁତ ଅଛି, କାହିଁକି ନା ଆମ ଏବେ ପୁରୁଷ ସମାଜରେ ଗୋଟେ ନାରୀଟା ନିହାତି ପୁରୁଷର ବୁଝିପାରୁଛନ୍ତି କହିବାର ତାତ୍ପର୍ଯ୍ୟଟା, କାହିଁକିନା ଘରେ ଯଦି ଅଣ୍ଡରଷ୍ଟାଣ୍ଡିଂ ୱାଇଫ ହଜବେଣ୍ଡ ଭିତରେ ଅଛି ତାହେଲେ ସବୁ ଜିନିଷ ଠିକ ହବ, ଠିକରେ ଆଗେଇ ଚାଲିବ ଆଗେଇ ଚାଲିବ। ତ ସେ ମୁଁ ଯେତେବେଳେ କହିଲି ମତେ ଫୋନ ଆସିଲା ସିନେମା କରିବା ପାଇଁ, ସେ ତାପରେ ବୁଝିଗଲେ ନାଇଁ ଛୁଆ ଦିନରୁ ସେ କରୁଥିଲା ଆଉ ତାକୁ ନିହାତି ଗୋଟେ ସପୋର୍ଟଟା ଦରକାର। ମାନେ ତାପରେ ମୋ ହଜବେଣ୍ଡ ମତେ ସପୋର୍ଟ ଦେଲେ, ନିଜେ ଦୁଇ ଜଣ ଯାଇଥିଲୁ, ଆମେ ଯେତେବେଳେ ବି ଯାଉ ବାହାରକୁ ଆମେ ୱାଇଫ ହଜବେଣ୍ଡ ଦି ଜଣ ହିଁ ଯାଉ, ଆଉ ସେ ମତେ ବହୁତ ସପୋର୍ଟ କରନ୍ତି। ମୋ ମୁଁ କେମିତି କହିବି, ମୁଁ କେମିତି ପିନ୍ଧିବି, ମୋର ପ୍ରତ୍ୟେକ ଜିନିଷରେ ସେ ମତେ ସପୋର୍ଟ କରନ୍ତି। ବହୁତ ଭଲ କଥା, ବହୁତ ଯାହା ହଉ ଆପଣ ବି ଆଜି ଯେତିକି ନାଁ କମେଇଛନ୍ତି ଆପଣଙ୍କର ସ୍ୱାମୀଙ୍କର ବହୁତ ହାତ ଅଛି ସଫଳତା ପଛରେ। କାହିଁକି ନା ତାଙ୍କ ଯଦି ପରମିଶନ ନଥାନ୍ତା ମୁଁ ଯଦି ଆଗକୁ ଯାଇଥିତି ମୋ ପରିବାରଟା ମାନେ ଗୋଟେ ମାନେ ଧ୍ୱଂସ ବୋଲିବା କଥା ୱାନ୍ ଟାଇପ୍ ଅଫ, କାହିଁକି ନା ଅଣ୍ଡରଷ୍ଟାଣ୍ଡିଂ ନାହିଁ। ମୁଁ ମୋ ବାଟରେ ଗଲି, ସିଏ ତାଙ୍କ ବାଟରେ ଗଲେ, ତାଙ୍କ କଥା ମୁଁ ମାନିଲିନି, ମାନେ ମୋ ପରିବାରଟା ଛାରଖାର ହେଇଯିବ। ନିଶ୍ଚିତ ଭାବରେ ଖାଲି ଆପଣଙ୍କର ଆପଣଙ୍କର ବୋଲି ନୁହଁ, ଏଇଠି ତ ଆମେ ଆପଣଙ୍କୁ ପଚାରୁଛୁ, ଆପଣ କହୁଛନ୍ତି ଏଇ ଯୋଉ ଆମ ସମାଜରେ ନାରୀ ପୁରୁଷ କୈନ୍ଦ୍ରିକ, ଆମର ପୁରୁଷ କୈନ୍ଦ୍ରିକ ସମାଜରେ ବି ଯେତେବେଳେ ନାରୀଟି ଆଗକୁ ବାହାରୁଛି ବା ତାର ଲକ୍ଷ୍ୟ କିଛି ଅଛି କରିବା ପାଇଁ, ଯଦି ତାର ସ୍ୱାମୀ ତାଙ୍କୁ ସାହାଯ୍ୟ ସହାନୁଭୂତିର ହାତ ନ ବଢେଇବେ, ତେଣୁ ସେ ସ୍ତ୍ରୀ ଲୋକଟି ସେତିକି ଆଗକୁ ତା ମନଟା ଯେତେବେଳେ ମରିଯିବ, ସେ କିଛି କରିପାରିଲାନି, ଲକ୍ଷ୍ୟ ସ୍ଥଳରେ ପହଞ୍ଚି ପାରିଲାନି, ନିଶ୍ଚିତ ଭାବରେ ପରିବାରରେ କଣ ବିଶୃଙ୍ଖଳା ଦେଖାଯିବ। ତେଣୁ ଆପଣଙ୍କର କ୍ଷେତ୍ରରେ ଆପଣଙ୍କ ସ୍ୱାମୀ ବହୁତ ଆପଣଙ୍କୁ ସାହାଯ୍ୟ କରିଛନ୍ତି, ସେଥିପାଇଁ ଆପଣ ବହୁତ ଆଗକୁ ଯାଇପାରୁଛନ୍ତି, ଏତେ ନାଁ କମେଇଛନ୍ତି, ଆମେ ସେଥିପାଇଁ ଆପଣଙ୍କର ଆଜି ସାକ୍ଷାତକାର ନେଇପାରୁଛୁ। ତେଣୁ ଆପଣଙ୍କ ସ୍ୱାମୀଙ୍କୁ ବି ବହୁତ ବହୁତ ମାନେ ଆମ ଜ୍ଞାନପ୍ରକାଶ ତରଫରୁ ହୃଦୟ ଭରା ଧନ୍ୟବାଦ ଆମେ ନିଶ୍ଚିତ ଭାବରେ ଜଣେଇବୁ, କୃତଜ୍ଞତା ଜ୍ଞାପନ କରିବୁ। ସେ ଏତେ ସୁନ୍ଦର ଭାବରେ ଆପଣଙ୍କୁ ସାହାଯ୍ୟ କରୁଛନ୍ତି, ଆଉ ତେଣୁ ଏଇଠି ଆପଣଙ୍କୁ ପଚାରିବି, ଆପଣ ଆମର ସର୍ବସାଧାରଣ ଓଡିଆ ଭାଷା ଯୋଉ, ସେଥିରେ ଚଳଚ୍ଚିତ୍ର କରିବା ପାଇଁ କେବେ ଆପଣଙ୍କୁ ଅଫର ଆସିଛି?
ହଁ ମୋତେ ନିଶ୍ଚୟ ଅଫର୍ ଆସିଥିଲା। ଆମର ଗୋଟେ ସିନେମା ଗୋଟେ ବି ସୁଟିଂ ହେବାର ଥିଲା, କିନ୍ତୁ ସେଇଟା ଅଧାରେ ରହିଗଲା। ସେଇଠି ଆମର ଉତ୍ତମ ମହାନ୍ତି ସାର୍ ଥିଲେ, ଶ୍ୱେତା ମଲ୍ଲିକ ଥିଲେ, ମୁଁ ଥିଲି, ମାନେ ଏମିତି ଥିଲୁ ସମସ୍ତେ ସେଇଟା। ହଁ ଆଉ ତାପରେ ଆମର ଅମିୟ ପଟ୍ଟନାୟକ ସାର୍ଙ୍କର ଗୋଟେ ମୁଁ ପିକ୍ଚର କରିଥିଲି ଯୋଉଟା ତୁଳସୀ ଅପା, ସେଇଟା ରିଲିଜ ହେଇଥିଲା, ହଲ୍ରେ ବି ଲାଗିଥିଲା ସେଇଟା। ହଁ ହଁ ତୁଳସୀ ଅପା। ତାପରେ ଆଉ ଅଫର୍ ଆସୁଛି, କିନ୍ତୁ ମ୍ୟାଡମ୍ ମାନେ ମୁଁ ଗୋଟେ ହଷ୍ଟେଲରେ କାମ କରୁଛି, ଗୋଟେ କର୍ମକ୍ଷେତ୍ରରେ ବି ଅଛି, ତ ସମୟ ଟିକେ ଅଭାବ ଯୋଗୁଁ, ତେଣୁ ମୁଁ ସେଇ କଥା ବି ପଚାରିଥାନ୍ତି ଆପଣଙ୍କୁ। ଆପଣଙ୍କର କର୍ମମୟ ଜୀବନ, ଆପଣଙ୍କ ପାରିବାରିକ ଜୀବନ, ଆପଣଙ୍କ ଅଭିନୟ କ୍ଷେତ୍ର, ଏ ଭିତରେ କେମିତି ଆପଣ ସମତା ରକ୍ଷା କରନ୍ତି? ଆଜ୍ଞା ଦେଖନ୍ତୁ ମ୍ୟାଡମ, ସବୁଠୁ ହେଲା ନିଜ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ତାଳମେଳ ଦେଇକିରି ଚଳେଇବେ ଆମ ନିଜ ଜୀବନକୁ। ମାନେ ମୁଁ ଯେତେବେଳେ ମୋ କର୍ମକ୍ଷେତ୍ରରେ ଥାଏ ସେତେବେଳକୁ ମୋ କର୍ମକ୍ଷେତ୍ରରେ ମୋ ହଷ୍ଟେଲରେ ଯେହେତୁ ଅଛି ସେଠି ଝିଅମାନେ ବି ଅଛନ୍ତି, ସେମାନଙ୍କୁ ବି ଭଲ ମାନେ ମୋ ପାଖରେ ଯେତେ ଦକ୍ଷତା ଅଛି ମୁଁ ସେମାନଙ୍କୁ ଶିଖାଏ। ଆଉ ମୁଁ ଯେତେବେଳେ ଛୁଟିରେ ଆସେ ଘରକୁ ସେତେବେଳେ ମୋ ଛୁଆ ପିଲାମାନଙ୍କୁ, ମୋ ହଜବେଣ୍ଡକୁ, ମୋର ମା ଅଛନ୍ତି ତାଙ୍କୁ, ସମସ୍ତଙ୍କୁ, ଶାଶୁ ଶ୍ୱଶୁର, ଯେତିକି ମାନେ ଯେତିକି ଦାୟିତ୍ୱ ଗୋଟେ ନିଭେଇବା କଥା ମୁଁ ସେତିକି ନିଭାଏ। ଆଚ୍ଛା, ନିଶ୍ଚିତ ଭାବରେ ଭଲ, ଖୁବ ସୁନ୍ଦର କଥା। ତେଣୁ ଆପଣ ଯୋଉ ହଷ୍ଟେଲରେ ଯୋଉଠି ଅଛନ୍ତି, ଆପଣ ଚାକିରି କରୁଛନ୍ତି କହୁଛନ୍ତି, ସେଠି ଆପଣ ପିଲାମାନଙ୍କ ଭିତରେ ଆପଣ ସେଠି ସେମାନେ ଆପଣଙ୍କୁ କେମିତି ଦୃଷ୍ଟିଭଙ୍ଗୀରେ ଦେଖନ୍ତି? ମାନେ ଗୋଟେ ହିରୋଇନ ଦୃଷ୍ଟିଭଙ୍ଗୀରେ କି ଆପଣଙ୍କର ମାନେ କୋଉ ଦୃଷ୍ଟିଭଙ୍ଗୀରେ ଆପଣଙ୍କୁ ଦେଖନ୍ତି, ଆପଣ କେମିତି ଅନୁଭବ କରନ୍ତି ସେଠି? ସମସ୍ତେ ଛୁଆ ମାନେ ଜାଣିଛନ୍ତି ମ୍ୟାଡମ ଆମର ହିରୋଇନ ବୋଲିକି, ମାନେ ସିନେମା କରନ୍ତି ବୋଲି ପେପର ଫେପର ଯେତେବେଳେ ବାହାରିଯିବ ପେପରରେ କହିବେ ମ୍ୟାଡମ ଦେଖନ୍ତୁ ଦେଖନ୍ତୁ ଆପଣଙ୍କ ପେପରରେ ବାହାରିଛି। ମାନେ ତାଙ୍କ ଛୁଆମାନଙ୍କର ମା ବାପା ମାନେ ବହୁତ ଖୁସି ମୋ ସାଙ୍ଗରେ କଥା ହେବା ପାଇଁ, ମୋ ବ୍ୟବହାର ମୋ ସାଙ୍ଗରେ, ମାନେ କହିବେ ଦିଦିଟା ବହୁତ ଭଲ, ବାଗ ମ୍ୟାଡମ ଅଛନ୍ତି ସେଠି ବହୁତ ଭଲ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା ପାଇଁ ବି ଭଲ ଲାଗେ ବୋଲି, ମାନେ ଫିଡବ୍ୟାକ୍ ଟା ସେମିତି ଆସେ ଆଉ ଭଲ ଲାଗେ ସେଇଟା। ବହୁତ ଭଲ କଥା। ତେଣୁ ଆପଣଙ୍କୁ ଏଇଠି ଆଉ ଗୋଟେ କଥା ପଚାରିବି, ଆପଣ ଯେତେବେଳେ ଏଇ ଫିଲ୍ମ ଲାଇନ କି ଆସିଲେ ଚଳଚ୍ଚିତ୍ର ଜଗତକୁ, ଆପଣ ଏମିତି କିଛି ପରିସ୍ଥିତିର ସାମ୍ନା କରିଛନ୍ତି କି ଯେ ଆପଣଙ୍କୁ ବହୁତ କଷ୍ଟ ହେଇଛି, ଏମିତି ମନେ ଅଛି କିଛି ଆପଣଙ୍କର? କିଛି କହିପାରିବେ ଆମକୁ, ଆମ ସାଙ୍ଗରେ ସେୟାର କରିବେ, ଏମିତି କିଛି ଗୋଟେ କିଏ କହିଛି ଆପଣଙ୍କୁ ବା ଯେକୌଣସି କଥା ହଉ? ହଁ ହଁ, ମତେ ମୁଁ ଯେ ମୁଁ କୌଣସି ଦିନ ତ ସେମିତି ଜିନିଷର କିଛି ସମ୍ମୁଖୀନ କରିନି ଯୋଉଟା କି ମତେ ଏ ଆର୍ଟ ଲାଇନ ରୁ ମୁଁ ବାହାରି ଯିବି ବୋଲି ଭାବିବି, କିନ୍ତୁ ଯିଏ ବି ମତେ ଦେଖନ୍ତି କୁହନ୍ତି ତୁ ଏଠି କାହିଁକି ଅଛୁ, ତୁ ଏ କଳାହାଣ୍ଡିରେ କାହିଁକି ଅଛୁ, ତୁ ଭବାନୀପାଟଣାରେ କାହିଁକି ଅଛୁ, ତୁ କଟକ ଚାଲେ, ତୁ ଭୁବନେଶ୍ୱର ଚାଲେ, ତୁ ଇଣ୍ଡଷ୍ଟ୍ରି ଲାଇନ କୁ ଯା, ସମସ୍ତେ ସେମିତି ସପୋର୍ଟ କରିଛନ୍ତି ମତେ, କାହିଁକି ନା ଏଇ ରାସ୍ତା ଠିକ ଅଛି ଭଲ, ଏଇ ରାସ୍ତା ଗୋଟେ ସମସ୍ତଙ୍କ ସମସ୍ତେ ଚିନ୍ତା କରନ୍ତି ଯେ ଏଇ ରାସ୍ତା ଗୋଟେ ବଦନାମୀ ରାସ୍ତା ବୋଲିକି ଆମ ଆର୍ଟ ଲାଇନ ଟାକୁ, କିନ୍ତୁ ନିଜ ଉପରେ ଡିପେଣ୍ଡ କରୁଛି ଆପଣ କେମିତି ରହିବେ, ଆପଣ ନିଜର ଜୀବନଶୈଳୀଟାକୁ କେମିତି ନେବେ ଆଗକୁ, ନିଶ୍ଚିତ ଭାବରେ। ତ ସେଇଥିପାଇଁ ମୁଁ କୌଣସି ଜିନିଷର ସେମିତି ସମ୍ମୁଖୀନ ହେଇନି, ଆଉ ମତେ ଆର୍ଟ ଲାଇନ ବହୁତ ଭଲ ଲାଗେ, ମୋ ଜୀବନ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ମତେ ମୌକା ମିଳିବ ମୁଁ ନିଶ୍ଚୟ କରିବି ମ୍ୟାଡମ ଏସବୁ। ବହୁତ ବଢିଆ କଥା। ଆପଣ ଯଦି କେବେ ଆମର କୌଣସି ସିରିଏଲ ବି ରୋଲ କରିବା ପାଇଁ ଅଫର ଆସେ, ଆପଣ କରିବେ କି ନାହିଁ? ହଁ ମ୍ୟାଡମ ମତେ ସିରିଏଲ ପାଇଁ ବି ଅଫର ଆସୁଛି, କିନ୍ତୁ ଏଇଠି ମା ଅଛନ୍ତି, ମା ଚାକିରି କରୁଥିଲେ ଆଗ, ତ ଏମାନଙ୍କୁ ଛାଡିକି ମାନେ ଯାଇ ହଉନି, କାହିଁକିନା ଏମାନଙ୍କ ଦାୟିତ୍ୱ ସବୁ ମୋ ଉପରେ ଅଛି, ତ ଆପଣ ବର୍ଷ ବର୍ଷ ଧରି ମାସ ମାସ ଧରି ସମୟ ଦେବେ ସିରିଏଲ କୁ, ଆସିଛି ଅଫର ସେମିତି ଆସିଛି ମତେ, କିନ୍ତୁ ସେଟା ସମୟ ଅଭାବ ଯୋଗୁଁ ମୁଁ କରିପାରୁନି, ଯଦି ମନେକର ମୁଁ ମତେ କେବେ ଯଦି ମୌକା ମିଳିବ ମୁଁ ନିଶ୍ଚୟ କରିବି ମ୍ୟାଡମ ଏଇଟା। ଆଚ୍ଛା, ତେଣୁ ଆପଣଙ୍କ ଭିତରେ ଯୋଉ କଳା ଅଛି ତାକୁ, ସେ କଳାକୁ ଆପଣ ମାନେ ଅନ୍ୟମାନେ ଯୋଉ ପିଲାମାନେ ଆପଣଙ୍କ ହଷ୍ଟେଲରେ ରହୁଛନ୍ତି ବା ଯୋଉ ପିଲାମାନେ ଆପଣଙ୍କ ସାଙ୍ଗରେ ମିଶିକିରି ଚିହ୍ନୁଛନ୍ତି, ଆପଣଙ୍କୁ ଜାଣୁଛନ୍ତି, ଆପଣ ତ କିଛି ଶିକ୍ଷା ଲାଭ କରିବା ପାଇଁ ଚାହୁଁଥିବେ, ମାନଙ୍କଠୁ ଆମେ ନାଚ ଶିଖିବୁ ବା ଗୀତ ଶିଖିବୁ ବା ଅଭିନୟ ଶିଖିବୁ, ଆପଣ ତାଙ୍କ ପାଇଁ କଣ କରନ୍ତି? ହଁ ମୁଁ ତାଙ୍କ ପାଇଁ ମୁଁ ସେମାନଙ୍କୁ ଡାନ୍ସ ଶିଖାଏ, ଆଉ ଆକ୍ଟିଂ ଆମର ଆନୁଆଲ ଫଙ୍କସନ ଗୁଡାକ ବି ହୁଏ ସେଇଠି ମୁଁ ସେମାନଙ୍କୁ ଡାନ୍ସ ପ୍ରିପାରେସନ କରିକି ମୁଁ ଆଙ୍କରିଂ ବି କରେ, ଆଉ ସେମାନଙ୍କୁ ହଁ ସବୁ
ଆଜ୍ଞା ଆଜ୍ଞା, ତ ମୁଁ ରେଡିଓରେ ବି ପ୍ରୋଗ୍ରାମ କରେ, ତ ରେଡିଓରେ ଯେତେବେଳେ ମୋ ପ୍ରୋଗ୍ରାମ ଗୁଡାକ ବାଜିବ, ଝିଅମାନେ ଘରେ ଯେତେବେଳେ ଛୁଟିରେ ଯାଇଥିବେ ସେମାନେ ଶୁଣନ୍ତି, କୁହନ୍ତି, ସେମାନଙ୍କୁ ବି ମୁଁ କୁହେ କି ଦେଖ ମାନେ ଭଗବାନ ଜୀବନଟା ଏତେ ସୁନ୍ଦର ଜୀବନଟା ଦେଇଛି, କିନ୍ତୁ ଏଇ ଜୀବନଟାକୁ ଆମେ କେମିତି ୟୁଟିଲାଇଜ କରିବା, କୋଉ ଦିଗରେ ନେବା, ସେଟା ଆମ ଉପରେ ଡିପେଣ୍ଡ କରୁଛି। ବହୁତ ସୁନ୍ଦର କଥା। ତ ଆମେ ଆମେ ଭଲ ପଢିବା ମାନେ ଜୀବନ ଗଢିବା। ବାଃ, ଆମେ ଭଲ ପଢିବା ଜୀବନ ଗଢିବା। ଆଜ୍ଞା, ସେମାନଙ୍କୁ ସେମାନଙ୍କୁ ମୁଁ ସେ ହିସାବରେ କହେ କି ଝିଅ ନାରୀ ହେଇଛ ମାନେ ମାନେ କୌଣସି ପୁରୁଷରୁ କମ ନୁହଁ, ତମେ ତମ ପାଖରେ ବି ସେଇ ଟ୍ୟାଲେଣ୍ଟ ଅଛି, ତମେ ଶିଖ, ନିଜକୁ କମ ଭାବନି। ମୁଁ ସବୁବେଳେ ସେଇ ଜିନିଷ ମାନେ ଶିଖାଏ, ଆଉ ଝିଅ ମାନେ ଅନୁସରଣ ବି କରନ୍ତି ସେଇଟାକୁ। ବହୁତ ଭଲ କଥା। କେବେ ବି ନାରୀ ଗୋଟେ କେବେ ବି ପଛୁଆ ନୁହେଁ ନା, ତା ଭିତରେ ଚାଲିବ ତାହେଲେ ସବୁକିଛି କରିପାରିବନି। ତା ନିଜ ଭିତରେ ଥିବା ବିକାଶ କରିପାରିବ, ବିକଶିତ କରିପାରିବ ତା ଭିତରେ କଳାକୁ ବା ଯେକୌଣସି ଯେକୌଣସି କ୍ଷେତ୍ରରେ, କଳା କ୍ଷେତ୍ରରେ ହଉ, ସ୍ପୋର୍ଟସ କ୍ଷେତ୍ରରେ ହଉ, ମାନେ ଅନ୍ୟ ଦିଗରେ ଯୋଉ ଦିଗରେ ବି, ସମସ୍ତେ ତ ସମାନ ନୁହନ୍ତି ନା, ସମସ୍ତଙ୍କ ପାଖରେ କିଛି ନା କିଛି ଗୁଣ ଅଛି, ଟ୍ୟାଲେଣ୍ଟ ଅଛି, ତାକୁ ଆମେ ୟୁଟିଲାଇଜ କରିବାର ଅଛି ନିଶ୍ଚିତ ଭାବରେ। ବହୁତ ଭଲ କଥା। ଯାହା ହଉ, ପିଲାମାନଙ୍କୁ ଆପଣ ଏସବୁ ଶିକ୍ଷା ଦଉଛନ୍ତି, ତେଣୁ ଆପଣଙ୍କର ପାରିବାରିକ ଜୀବନରେ ଯୋଉ ପିଲାମାନେ ଆପଣଙ୍କର କଣ, ପୁଅ ଝିଅ ମ୍ୟାଡମ? ମୋର ଗୋଟେ ଝିଅ ଗୋଟେ ପୁଅ ମ୍ୟାଡମ। ସେ କଣ ପଢାପଢି କରୁଛନ୍ତି ବର୍ତ୍ତମାନ? ହଁ, ପଢାପଢି କରୁଛନ୍ତି ଏବେ, ସେମାନେ ଚାଲିଛି ତାଙ୍କର। ତାଙ୍କର ଯତ୍ନ ଆପଣ କିପରି ଭାବରେ ନିଅନ୍ତି? ଯୋଉ ହଁ, ସେଇଟା ଟିକେ ସାର୍ଙ୍କ ଉପରେ ବହୁତ ଦାୟିତ୍ୱ ପଡିଯାଏ, କାହିଁକି ନା ମୁଁ ତ ଏବେ ରହୁଛି ଅଲଗା ଜାଗାରେ, ହଷ୍ଟେଲରେ, ମାନେ ସବୁବେଳେ ମତେ ରହିବାକୁ ପଡୁଛି ସେଇଠି, ମା ଅଛନ୍ତି ପାଖରେ, ଆଉ ଛୁଆ ଦିଟା ମୋ ହଜବେଣ୍ଡ ସତରେ ମ୍ୟାଡମ ବହୁତ ଭଲ ବୋଲି, ସେ ଛୁଆ ଦିଟା ବି ହଁ, ସେମାନଙ୍କୁ ରୋଷେଇ ବାସ କରିକି ଖାଇବା ପିଇବା ତାଙ୍କର ଭଲ ମନ୍ଦ, ନିଜ କାମକୁ ବି ଦେଖୁଛନ୍ତି, ଛୁଆ ଦିଟାକୁ ଦେଖୁଛନ୍ତି, ମାନେ ଜଣେ ହଜବେଣ୍ଡ ଟି ଏତିକି ବି ହବା ନିହାତି ଦରକାର। ତେବେ ଯାଇକି ପରିବାର, ହଁ, ପରିବାରଟା ସନ୍ତୁଳିତ ରହିବ, ଆଉ ବୁଝାମଣା ଠିକ, ମାନେ ଏବେ ମୁଁ ଚାକିରି କଲି, ଠିକ ଅଛି, ତମେ ଚାକିରି କର, ତମେ ତମ ଆର୍ଟ ଲାଇନ ରେ ଚାଲ, ମୁଁ ଅଛି, ଏତିକି ସପୋର୍ଟ ଦେବାଟା ଜଣେ ନାରୀ ପ୍ରତି ମାନେ କେତେ ଭାଗ୍ୟବାନ ହେଇଥିବ, ମୁଁ ନିଜକୁ ସେଇ ଜିନିଷଟା ନିଶ୍ଚିତ ଭାବରେ। ହଁ, ତାଙ୍କର ଗୋଟେ ବଡ ପଣ ବି, ସେଇଟା ଏତିକି ଆପଣଙ୍କୁ ଛାଡି ପାରିଛନ୍ତି, ଅଲଗା ଜାଗାରେ ବି ଆପଣ ରହୁଛନ୍ତି, ସିଏ ରହୁଛନ୍ତି, କିନ୍ତୁ ଏଠି ଗୋଟେ କଥା କହିବେ, ଆପଣ ଦୁଇଟି ପିଲାଙ୍କୁ ସିନା ଛାଡୁଛନ୍ତି, କଣ ହଜବେଣ୍ଡଙ୍କ ପାଖରେ, ସ୍ୱାମୀଙ୍କ ପାଖରେ ଛାଡୁଛନ୍ତି, ସିଏ ତାଙ୍କର ଯତ୍ନ ନଉଛନ୍ତି, କିନ୍ତୁ ଆପଣ 100 କି 500 ପିଲା କେତେ ଥିବେ ଆପଣଙ୍କ, ସେମାନଙ୍କର 150 ପିଲାଙ୍କର ଯତ୍ନ ନଉଛନ୍ତି, ଆଠୁ ଆଉ ବଡ କଥା କଣ ହେଇପାରେ? ଦୁଇଟା ପିଲାଙ୍କର ସିଏ ଯତ୍ନ ନେଲେ, ଆପଣ ଏଇନା 150 ପିଲାଙ୍କର ଯତ୍ନ ନଉଛନ୍ତି, ତାଙ୍କୁ ବି ମଣିଷ କରିବାର ଅଛି ଆପଣଙ୍କୁ। ବହୁତ ବଢିଆ କଥା। ତେଣୁ ଆପଣ ଘରକୁ ଯେତେବେଳେ ଯାଆନ୍ତି, ମାନେ ରୋଷେଇବାସ ଯାହା ଘରର କାମ ସେସବୁ କରନ୍ତି କି ନାହିଁ? ହଁ, ବିଲକୁଲ ମ୍ୟାଡମ, ମୁଁ ସବୁ ଜିନିଷ କରେ। ମୁଁ ଭାବିଲି ଯେ ମୁଁ ମାନେ ମୋ ପାଖରେ ସେମିତି ଗୁଣ ବି ନାହିଁ, ଏଟା କହିବା କଥା ବି ନୁହଁ, କାହିଁକି ନା ମୁଁ ଘରକୁ ଆସିଲି, ଗୋଟେ ମା ପ୍ରତି, ଗୋଟେ ଛୁଆମାନଙ୍କ ପ୍ରତି ମା ର ଦାୟିତ୍ୱ ଯେତିକି ହବା କଥା, ଗୋଟେ ହଜବେଣ୍ଡ ପ୍ରତି, ଗୋଟେ ମା ପ୍ରତି, ମାନେ ଶାଶୁ ଶ୍ୱଶୁର ବି ମତେ ବହୁତ ସପୋର୍ଟ କରନ୍ତି, ତାଙ୍କ ପ୍ରତି ବି ମୋର ଯାହା ଦାୟିତ୍ୱ ଥାଏ ମୁଁ ସବୁ ତୋଳାଏ ମ୍ୟାଡମ। ସେଇଟା ବହୁତ ବଢିଆ କଥା, ହବା ବି ଦରକାର ନିଶ୍ଚିତ ଭାବରେ। ସେମାନେ ତ ଆମ ନିଜ ନା, ତାଙ୍କ ଯୋଗୁଁ ହିଁ ଆମ ଦୁନିଆ, ତାଙ୍କ ଯୋଗୁଁ ହିଁ ଆମ ସଂସାର ଗଢିଛୁ ଆମେ। ତେଣୁ ଏତେ ଭିତରେ ସବୁ, ଆପଣ ଯେହେତୁ ଗୋଟେ ମାନେ ଅଭିନେତ୍ରୀ, ଆପଣ ନିଜର ମାନେ ନିଜର ଜୀବନ ଚର୍ଯ୍ୟା, ମାନେ ଜୀବନ ଚର୍ଯ୍ୟା କଲେ ନିଜକୁ କେମିତି ମେଣ୍ଟେନ କରନ୍ତି ଅଭିନେତ୍ରୀ ହିସାବରେ? ଅଭିନେତ୍ରୀ ହିସାବ, ହଁ, ମୁଁ ଘରେ ଥିବି ମ୍ୟାଡମ, ଆପଣ ମତେ ଦେଖିଲେ ବିଶ୍ୱାସ କରିବେନି ସତେ ଏଇଟା ନଚୁନି ମ୍ୟାଡମ କି। ଯଦି ମୁଁ ବାହାରକୁ ଯିବି କି ମନେକର କୌଣସି ପ୍ରୋଗ୍ରାମ ରେ, ଫଙ୍କସନ ରେ ମୁଁ ଗେଷ୍ଟ ହିସାବରେ ଗଲି, କାରଣ ମୋର ପୁରା ଅଲଗା ରୂପ ଦେଖିବେ ଆପଣ ସେଇଟା, ମାନେ ଘରେ ଯେମିତି ପୁରା ଅଲଗା, ଘରେ ସାଧାରଣ ନାରୀଟିଏ, ବାହାରକୁ ଗଲେ ନଚୁନି ବା ଅଭିନେତ୍ରୀ। ଆଜ୍ଞା ଆଜ୍ଞା, ବହୁତ ବଢିଆ କଥା। ତେଣୁ ଆପଣ ଘରେ ବି ଯେତେବେଳେ ରହନ୍ତି, ରୋଷେଇ କରନ୍ତି କି ନାହିଁ? କଣ ସବୁଠୁ ଭଲ ରୋଷେଇ କରନ୍ତି? ଆପଣଙ୍କ ପିଲା ସ୍ୱାମୀ ଖାଇବା ପାଇଁ ବହୁତ ଭଲ ପାଆନ୍ତି କୋଉ ଆଇଟମଟି? ସବୁବେଳେ ବିରିୟାନୀ ଖାଇବା ପାଇଁ, ତାପରେ ପଲଉ, ମିଠା ପଲଉ ଖାଇବା ପାଇଁ, ଚିକେନ ଖାଇବା ପାଇଁ ବହୁତ ପସନ୍ଦ ଛୁଆମାନଙ୍କର। ତ ମୁଁ ଯେତେବେଳେ ଆସିବି ହଷ୍ଟେଲରୁ, ମାନେ ସେମାନଙ୍କର ଗୋଟେ ଡିମାଣ୍ଡ ଥିବ, ମମି ଆଜି ଏଟା ଟିକେ ଖାଇବୁ, ଆଜି କେକ୍ ଟିକେ ତିଆରି କରିଦିଅ, ମାନେ ତ ନିଜେ ଛୁଆମାନଙ୍କୁ କହିକି ଦେବାରେ ମତେ ଖୁସି କହିଦେବେ, ଆମେ ବହୁତ ନିଶ୍ଚିତ ପିଲା ଯେତେବେଳେ ଖାଉଛନ୍ତି,
ମାଆଙ୍କୁ ବି କରିଦେବାକୁ ବହୁତ ଆନନ୍ଦ ମିଳେ ନାଇଁ କି? ଆଜ୍ଞା ଆଜ୍ଞା, ସେମାନଙ୍କୁ ଖୁଏଇବା ପାଇଁ ମତେ ବହୁତ ଖୁସି ବି ଲାଗେ। ହଁ, କାହିଁକି ନା ଅପେକ୍ଷା କରିଥିବେ ମମି ଆସିଲେ ଏଇଟା ହେବ, ପିଠା କରିଦେବି, କ୍ଷୀରି ପୁରୀ ଯାହା ତାଙ୍କ ମାନେ ଭେରାଇଟି ଭେରାଇଟି ଟିଫିନ କରିଦେବି, ଭେରାଇଟି ଭେରାଇଟି ଖାନା କରିଦେବି, ସେମାନେ ଖୁସିରେ ଖାଇବେ ନା, ଅର୍ଡର କରିଦେବେ। ନିଶ୍ଚିତ ଭାବରେ, ଯେହେତୁ ପିଲାଙ୍କ ପାଖରେ ଆପଣ ରହୁନାହାନ୍ତି ଆଉ ଯେତେବେଳେ ପିଲାଙ୍କର ଯତ୍ନ ନିଶ୍ଚିତ ଭାବରେ ନଉଥିବେ, ବହୁତ ବଢିଆ କଥା। ତେଣୁ ଶେଷ ପ୍ରଶ୍ନ ଆପଣଙ୍କୁ, ଆପଣଙ୍କ ଜୀବନର ଆଉ କଣ ସ୍ୱପ୍ନ ଅଛି କରିବା ପାଇଁ? ହଁ, ସ୍ୱପ୍ନ ତ ବହୁତ ଅଛି ବି, ଯଦି ଆଗକୁ କିଛି ମତେ କରିବାକୁ ପଡିବ ମାନେ ଓଡିଆ ଇଣ୍ଡଷ୍ଟ୍ରି ହଉ ବା ହିନ୍ଦୀ ଇଣ୍ଡଷ୍ଟ୍ରିରେ ଯଦି ମତେ କିଛି ମୌକା ମିଳିବ କାମ କରିବା ପାଇଁ, ମୁଁ ନିଶ୍ଚୟ କରିବି, ସେଇଟା ଗୋଟେ ମୋର ସ୍ୱପ୍ନ ଅଛି। ମାନେ ହଁ, ଆଉ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ଏ କଳା ପ୍ରତି ମୁଁ ସମର୍ପିତ ଥିବି, ସେଇଟା ହିଁ ମୋର ସ୍ୱପ୍ନ। ବହୁତ ବଢିଆ କଥା। ଆଉ ହଁ, ମୁଁ ଚାହିଁବି ମୋ ଛୁଆ ମାନେ ଭଲ ମଣିଷ ହୁଅନ୍ତୁ। ଟିକେ ପଚାରିବି ଆପଣଙ୍କୁ, ଆପଣ ଛୁଆମାନେ ଭଲ ମଣିଷ ହେବେ ଠିକ ଅଛି, କିନ୍ତୁ ଆପଣ ଯଦି ଆପଣଙ୍କ ଛୁଆ ମାନେ କିଏ କଳା ଲାଇନ ରେ ଆସିବା ପାଇଁ ଚାହିଁବେ, ଆପଣ ତାକୁ ଛାଡିବେ କି ନ ଛାଡିବେ? ହଁ ନାଇଁ ମ୍ୟାଡମ, ମୁଁ ଛାଡିବି, କିନ୍ତୁ ଗୋଟେ କଥା, ମୁଁ ଟିକେ ତାଙ୍କଠୁ ଦୂରରେ ରହୁଛି ବୋଲି, ମୋ ବଡ ଝିଅଟା ଯିଏ ଅଛି ବହୁତ ସୁନ୍ଦର ଡାନ୍ସ କରେ, ମାନେ ରଗ ରଗ ରେ କଳାକାରୀ। ହଁ, ତ କଳାକାରୀ ଅଛି ତାଙ୍କ ଭିତରେ, କିନ୍ତୁ ସୁଯୋଗ ମୌକା ମିଳିବ ନିଶ୍ଚୟ ସେମାନଙ୍କୁ ମୁଁ ମୌକା ଦେବି ଆଗକୁ ଛାଡିବା ପାଇଁ। ବହୁତ ବଢିଆ କଥା, ବଢିବା ପାଇଁ। ଆଜ୍ଞା, ଭଗବାନ କରନ୍ତୁ ଆପଣଙ୍କର ସବୁ ସ୍ୱପ୍ନ ପୂରଣ ହେଇଯାଉ, ପିଲାମାନେ ମଧ୍ୟ କଳାକାର ଲାଇନ କି ଯଦି ଆପଣ ଚାହୁଁଛନ୍ତି ବା ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ସେମାନେ ବି ଆଗକୁ ଯାଆନ୍ତୁ, ଆମର ଓଡିଶାର ନାଁକୁ ଉଜ୍ଜଳ କରନ୍ତୁ, ନିଜର ନାଁକୁ ଉଜ୍ଜଳ କରନ୍ତୁ, ଆପଣଙ୍କ ନାଁ ବି ଉଜ୍ଜଳ କରନ୍ତୁ। ତେଣୁ ଶେଷରେ ଆମର ଜ୍ଞାନ ପ୍ରକାଶ ପାଇଁ ଆପଣ କଣ କହିବେ? ହଁ ମ୍ୟାଡମ, ଜ୍ଞାନ ପ୍ରକାଶ ବିଷୟରେ ମୁଁ ନିଶ୍ଚୟ କହିବି, ବହୁତ ବଢିଆ କାମ କରୁଛି ଜ୍ଞାନ ପ୍ରକାଶ, କାହିଁକି ନା ନୂଆ ନୂଆ କଳାକାର, ସାହିତ୍ୟିକ ହଉ, ଲେଖକ ହଉ ବା କବି ହଉ, ମାନେ ଏମାନଙ୍କୁ ଲୋକଲୋଚନକୁ ଆଣୁଛନ୍ତି, ମାନେ ଯୋଉଟା ଲୁଚିକି ରହିଛି ପ୍ରତିଭାବାନ କଳାକାର ମାନଙ୍କୁ, ପ୍ରତିଭାବାନ ଲୋକମାନଙ୍କୁ ମାନେ ଲୋକଙ୍କ ସାମ୍ନାକୁ ଆଣୁଛନ୍ତି ତାଙ୍କ। ହଁ ନିଶ୍ଚିତ ଭାବରେ ସେଟା ଗୋଟେ ତା ମାନେ ପ୍ରଶଂସନୀୟ ଯୋଗ୍ୟ କାମ ସେଟା। ଆଉ ଖୁସି ଲାଗୁଛି ଆଜି ଏଇ ଜ୍ଞାନ ପ୍ରକାଶ ମାଧ୍ୟମରେ ମୁଁ ବି ଆସିଛି, ସେଇଟା ମତେ ବି। ବହୁତ ଧନ୍ୟବାଦ, ଆପଣ ବି ଆମକୁ ସମୟ ଦେଲେ ଆମ ଜ୍ଞାନ ପ୍ରକାଶ ପାଇଁ ଚ୍ୟାନେଲ ପାଇଁ, ୟୁଟ୍ୟୁବ ଚ୍ୟାନେଲ ପାଇଁ ଆପଣ କିଛି ବାର୍ତ୍ତା ବି ଦେଲେ, କିଛି ଆପଣଙ୍କର ଯାହା ବି ଜୀବନର କଥା ଅନେକ କିଛି ବାଣ୍ଟିଲେ ଆମ ସହିତ। ଆଉ ତେଣୁ ଆପଣଙ୍କୁ ବି ହୃଦୟ ଭରା କୃତଜ୍ଞତା ଜ୍ଞାପନ କରିବି, ବହୁତ ବହୁତ ଧନ୍ୟବାଦ, ଅଶେଷ ଭଲ ପାଇବା ଆପଣଙ୍କୁ, ସ୍ନେହ ଶ୍ରଦ୍ଧା ସମ୍ମାନ, ଆଉ ଜଗନ୍ନାଥଙ୍କ କୃପାରୁ ସବୁବେଳେ ଏମିତି ହସ ଖୁସିରେ ଥାଆନ୍ତୁ, ଆଉ ପୁଣି କେତେବେଳେ ମୌକା ମିଳିଲେ ଆମେ ପୁଣି ଗୋଟେ ସାକ୍ଷାତକାର ଆପଣଙ୍କ ଠାରୁ ନେବା ପାଇଁ ଆପଣଙ୍କୁ ଅନୁରୋଧ ରକ୍ଷା କରିବି ଆମର ନିଶ୍ଚିତ ଭାବରେ। ଏତିକି କହିବି, ରହୁଛି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ହଁ, ଓକେ ଓକେ ମ୍ୟାଡମ୍, ଓକେ।